ଇଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ବୁରାତାଲ ପଞ୍ଚାୟତ। ଏହି ପଞ୍ଚାୟତରେ 15 ଖଣ୍ଡ ଗ୍ରାମକୁ ଏହି ଜାମଗଣ୍ଡ ନାଳ ସଂଯୋଗ କରୁଛି। ଏହି ଜାମଗଣ୍ଡ ନାଳ ଦେଇ 15 ଖଣ୍ଡ ଗ୍ରାମବାସୀ ଯିବା ଆସିବା କରୁଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ ଏହି ନଦୀରେ ଗୋଟେ ବି ବ୍ରିଜ୍ ନାହିଁ। ଯଦି ବର୍ଷା ଆସେ କି ବନ୍ୟା ବାତ୍ୟା ଆସେ ତାହେଲେ ଏହି 15 ଖଣ୍ଡ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି। ବାରମ୍ବାର ପ୍ରଶାସନକୁ ଗ୍ରାମବାସୀମାନେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରୁନାହିଁ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ହେଇଛି ଅସୁବିଧା ଅଛି। ଆଜ୍ଞା, ଆମର ଅସୁବିଧା ହେଉଛି, ଆଉ ପ୍ରତ୍ୟେକ ବର୍ଷ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ବା ଜିଲ୍ଲା କଲେକ୍ଟର ଏମାନଙ୍କ ପାଖରେ ଆମେ ଦାବି କରୁଛୁ, ଆମର ଅସୁବିଧାକୁ କିଛି ସାହାଯ୍ୟ କର, ସହଯୋଗ କର ବୋଲି ଆମେ ଦାବି କରୁଛୁ, କିନ୍ତୁ ଆମର ଦାବି କିଏ ଶୁଣୁନାହାନ୍ତି, ଆମକୁ ସାହାଯ୍ୟ କରୁନାହାନ୍ତି। ହେଲେ ଏଇ ଜାଗାକୁ ଏପଟେ ରହିଲା ପଞ୍ଚାୟତ, ଏପଟେ ରହିଲା ଡିଲର, ଏପଟେ ରହିଲା ମାର୍କେଟିଂ, ସବୁ ଯାହା ରହିଲା ଏ ରାସ୍ତା ଏ ନଦୀ ଦେଇକି ଯାଆନ୍ତି 15 ଖଣ୍ଡ ଗାଁକୁ। ସେମାନେ ଯିବା ଆସିବା ଅସୁବିଧା, ବୁଢ଼ି ବୁଢ଼ା ବତା ଯାହା ପଇସା ପାଇବେ ଏ ନଦୀ ପାହାର କରି ଯାଆନ୍ତି, କିନ୍ତୁ ସେମାନେ ଯିବା ଆସିବା ପାଇଁ ବହୁତ ସମସ୍ୟାରେ ଅଛନ୍ତି। ଆଉ ସେଥିପାଇଁ ଆଉ ସ୍କୁଲ ପିଲା, ହାଇସ୍କୁଲ ଅଛି ବୁରାତାଲ, ସେମାନଙ୍କୁ ମଧ୍ୟ କ୍ଲାସ୍କୁ ଯିବା ପାଇଁ ନଦୀ ବଢ଼ି ଚାଲିଲେ ସେମାନଙ୍କ କ୍ଲାସ୍କୁ ଯାଇପାରୁନାହାନ୍ତି। ତା'ପରେ ମେଡ଼ିକାଲ ପେସେଣ୍ଟ ଡେଲିଭରି ଆଉ ଯେକୌଣସି ପେସେଣ୍ଟ ହେଲେ ମଧ୍ୟ ଯିବା ଆସିବା ପାଇଁ ହଠାତ୍ ଅସୁବିଧାକୁ ଯାଇ ହେଉନି। ଯଦି ହଠାତ୍ କାହାର ଦେହ ଖରାପ ହୋଇଗଲା ତାହେଲେ ମେଡ଼ିକାଲକୁ କେମିତି ନେଉଛନ୍ତି? ତା ପାଇଁ ଆଜ୍ଞା ପାଣି କମିଲେ ତ ପାଣି କମିଲା ଯାଏ ନେଇପାରୁ, ନାହିଁ ତ ତାକୁ ପାଣି ବାଡ଼ି ଟେଙ୍ଗା, ନାହିଁ ତ ଦୌଡ଼ି ରସି ସାହାଯ୍ୟରେ ଆମେ ନେଇଯାଉଛୁ ଆଜ୍ଞା, ନେଇକି ମେଡ଼ିକାଲ ପହଞ୍ଚାଇ ଦେଉଛୁ। ପିଲାମାନେ ପାଠ ପଢ଼ିବା ପାଇଁ ବୋଲି କେମିତି ଶିକ୍ଷା ବ୍ୟବସ୍ଥା କେମିତି କ'ଣ ଅଛି? ନାଇଁ ସାର୍, ବୋଇଲେ ସମସ୍ତ ଯେମାନେ ମଧ୍ୟ ଆମର ଗ୍ରାମ ପଞ୍ଚାୟତର ଆମର ପିଲାମାନେ ଯେମିତି ମଧ୍ୟ ଫଟାବା କାରଣ କେମିତି ନା ବୋଇଲେ ଯେମିତି ବର୍ଷା ନ ଛାଡ଼ିଲା ଯୋଗୁଁ ଯେମିତି ହେଲେ ପିଲାମାନେ ଫଟାଉଛି, ବର୍ଷା ଆସିବ ବୋଲେ ମାନେ ସେମିତି ଫଟାଇବା ଆମର ଡର, ସେଇଟା ଗୋଟେ ଆମ ଫଟାଇବାକୁ ବହୁତ ଏଇଟା ଗୋଟେ ରଣନୀତି ମୋତେ ଲାଗୁଛି। ଯଦି କୌଣସି ମହିଳା ପ୍ରସୂତି ବା ମେଡ଼ିକାଲକୁ ନିଆଯାଏ ତାହେଲେ କେମିତି ନେଉଛନ୍ତି ଆପଣ? ମେଡ଼ିକାଲ ବର୍ତ୍ତମାନ ପ୍ରେଗନେଣ୍ଟ ଲୋକ କିମ୍ବା ଡେଲିଭରି ବାଇଚାନ୍ସ ଖାଡ଼ି ଏମିତି ହେଲା, ନହେଲେ ତ ନଦୀନାଳ ବଳେ ବର୍ତ୍ତମାନ ତ ଆମେ ଡୋଡ଼ା କରି ନେଇପାରୁ, ନହେଲେ ତ ପ୍ରାୟ ଲୋକଙ୍କର ଏମିତି ସାହାଯ୍ୟ ସହଯୋଗରେ ନେଇପାରୁ, ନହେଲେ ତ ନଦୀ ଭରି ଯାଇଥିଲେ ଘରେ ହିଁ ଡେଲିଭରି ପ୍ରସ୍ତୁତି ହୁଏ। ନିର୍ବାଚନ ଆସିଲେ ନେତାମାନେ ମାଳମାଳ ହୋଇ ଗାଁକୁ ଆସନ୍ତି, ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ କ'ଣ କରୁଛନ୍ତି ଏହି ଗ୍ରାମ ପାଇଁ? ବର୍ତ୍ତମାନ ତ ଆମକୁ ପ୍ରାୟ ଯେଉଁ ବି ନେତା ଆସନ୍ତି ଆମକୁ ଭୋଟ୍ ଦିଅ କହନ୍ତି, ଆମେ ବି ଭୋଟ୍ ଦେଇ ଆସୁଛୁ, କିନ୍ତୁ ଆମର ସମ୍ମୁଖୀନ ଯେଉଁ ଅବସ୍ଥାରେ ଅଛୁ ସେଇଟା ବି ତାଙ୍କେ କରିପାରୁନାହାନ୍ତି। ଆମେ ସରପଞ୍ଚ ବି କହିସାରିଛୁ, ଆମେ ବିଡ଼ିଓ ବି ସାର୍ ବି କେତେ ଥର ଆପ୍ଲିକେସନ୍ ବି ଦେଇଛୁ, ବିଡ଼ିଓ ସାର୍ ବି ଯାଇକି ଆମେ ବି କହିବି ଆସିଛୁ ବ୍ଲକ୍ରେ, ତାଙ୍କେ ବି ଆମ କଥା ମାନୁନାହାନ୍ତି, ହଁ ହବ ହବ ବୋଲି ଏମିତି ବର୍ତ୍ତମାନ ଆମକୁ ଅଟକାଇକି ରଖୁଛନ୍ତି। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ବୁରାତାଲ ପଞ୍ଚାୟତର ବିକାଶ କେବେ ହେବ ତାହା ଦେଖିବାକୁ ବାକି ରହିଲା। ପାତ୍ରପୁରରୁ ରାଜେଶ କୁମାର ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।